ରାଧେ ରାଧେ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆମେ ଆସି ପହଞ୍ଚି ଯାଇଥିଲୁ ବୃନ୍ଦାବନରେ ସ୍ଥିତ ପ୍ରେମ ମନ୍ଦିରରେ, ଯାହାକି ସବୁଠୁ ପ୍ରସିଦ୍ଧ ମନ୍ଦିର। ଦେଖନ୍ତୁ, ସେଠି ଚେକିଂ ବି ଚାଲିଥିଲା ବହୁତ ସାରା, ତ ଆମେ ଲାଇନ୍ରେ ଛିଡ଼ା ହେଇଥିଲୁ। ଫାଇନାଲି ଆମେ ପହଞ୍ଚିଗଲୁ ପ୍ରେମ ମନ୍ଦିରରେ। ଦେଖନ୍ତୁ, କେତେ ସୁନ୍ଦର ମନ୍ଦିର। ବହୁତ ବହୁତ ସୁନ୍ଦର ସୁନ୍ଦର ଭ୍ୟୁ ବି ଥିଲା। ସବୁ ଶ୍ରୀକୃଷ୍ଣଙ୍କର ସମସ୍ତ ଲୀଳା ଖେଳା, ଏ ସବୁ ଦୃଶ୍ୟ ସୁନ୍ଦର ଭାବରେ ସେଠି ଦୃଶ୍ୟ ପରିଲକ୍ଷିତ ହେଉଥିଲା। ଦେଖନ୍ତୁ, ବହୁତ ସାରା ଶ୍ରଦ୍ଧାଳୁ ତ ବହୁତ ପରିମାଣରେ ରହିଥିଲେ, ବହୁତ ବହୁତ ସବୁ ଜାଗାରୁ। ଯେହେତୁ ସେ ପ୍ରସିଦ୍ଧ ମନ୍ଦିର, ସେଠି ବହୁତ ସଂଖ୍ୟକ ଭିଡ଼ ହୁଏ। ଏମିତିରେ ବହୁତ ଶ୍ରଦ୍ଧାଳୁମାନେ ଆସନ୍ତି। ଦେଖନ୍ତୁ, କେତେ ସୁନ୍ଦର ମନ୍ଦିର, ବହୁତ ସୁନ୍ଦର ମନ୍ଦିର ଥିଲା। ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ ଥିଲା। ପ୍ରଭୁ ଶ୍ରୀକୃଷ୍ଣ ମା ରାଧାରାଣୀଙ୍କ ସହିତ ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଥିଲା। ବହୁତ ଆଟ୍ରାକ୍ଟିଭ୍ ଥିଲା। ଦେଖନ୍ତୁ, ବହୁତ ସାରା ସୁନ୍ଦର ସୁନ୍ଦର ଭ୍ୟୁ ଥିଲା। ଯାହା ବି ପ୍ରଭୁଙ୍କର ବୃନ୍ଦାବନରେ ଲୀଳା ଥିଲା, ସେ ସବୁ ସୁନ୍ଦର ଭାବରେ ସେଇଠି ଦୃଶ୍ୟ ହେଉଥିଲା। ଦେଖନ୍ତୁ, କେତେ ସୁନ୍ଦର। ଫାଇନାଲି ମନ୍ଦିର ବହୁତ ସୁନ୍ଦର ଆଉ ବହୁତ ଆଟ୍ରାକ୍ଟିଭ୍ ବି ଥିଲା। ତ ଆମେ ଧୀରେ ଧୀରେ ଯାଉଛୁ ମନ୍ଦିର ଭିତରକୁ। ଦେଖନ୍ତୁ, ଏଠି ଓପନିଂ ଟାଇମ୍ ଆଉ କ୍ଲୋଜିଂ ଟାଇମ୍ ବି ଦିଆଯାଇଛି। ତ ସମସ୍ତେ ଦେଖନ୍ତୁ, ଆମେ ଏବେ ମନ୍ଦିର ଭିତରକୁ ପ୍ରବେଶ କରୁଛୁ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସବୁ, ବହୁତ ସୁନ୍ଦର ଭ୍ୟୁ ଥିଲା। ଦେଖନ୍ତୁ, ଗୋବର୍ଦ୍ଧନ ପର୍ବତକୁ ପ୍ରଭୁ ଟେକିକି ରଖିଥିଲେ କାଣି ଆଙ୍ଗୁଠିରେ। ଦେଖନ୍ତୁ, ସେ ମଧ୍ୟ ସେଇଠି ଦେଖାଯାଉଥିଲା କେତେ ସୁନ୍ଦର ଭାବରେ ସବୁ। ଦେଖନ୍ତୁ, ମନ୍ଦିର ଭ୍ୟୁ ବହୁତ ସୁନ୍ଦର ଥିଲା। ତ ଆମେ ଧୀରେ ଧୀରେ ମନ୍ଦିର ଭିତରକୁ ପ୍ରବେଶ କରୁଛୁ। ଦେଖନ୍ତୁ, ଫାଇନାଲି ଯୁଗଳ ମୂର୍ତ୍ତିଙ୍କର ଦର୍ଶନ ହେଇଛି। ତ କୁହାଯାଏ ଯେ ଯୁଗଳ ମୂର୍ତ୍ତିଙ୍କର ଦର୍ଶନ କଲେ ସବୁ ପାପ କ୍ଷୟ ହୁଏ, ତା ସହିତ ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ହୁଏ। ତ ସମସ୍ତଙ୍କୁ ଯୁଗଳ ମୂର୍ତ୍ତିଙ୍କର ଦର୍ଶନ କରନ୍ତୁ, ଏଇଠାରୁ ବହୁତ ସାରା ଆଶୀର୍ବାଦ ନେଇଯାଆନ୍ତୁ। ଏ ତ ଥିଲା ବୃନ୍ଦାବନର ପ୍ରେମ ମନ୍ଦିର ଦର୍ଶନ। ୟା ପରେ ଆମେ ବୃନ୍ଦାବନର କେଉଁ ମନ୍ଦିର ଦର୍ଶନ କରିଲୁ, ସେ ସବୁ ପାର୍ଟ 2 ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।